ସବୁକିଛି ଏଠି ନାହିଁ ନାହିଁରେ। ସେହି ନାହିଁ ନାହିଁ ଭିତରେ ଏମାନଙ୍କ ପାଇଁ ଏକ ଆଶାର ଝଲକ ସାଜିଛନ୍ତି ଆନ୍ଧ୍ର ସରକାର। ଯାହା ଓଡ଼ିଶା ଦେଇନି ତାହା ଏବେ ଆନ୍ଧ୍ର ଦେଉଛି। ଭୟ ଲାଗୁଛି, ପେଟର ଭୋକ ପାଖରେ ସ୍ୱାଭିମାନ ବଳି ପଡ଼ି ନ ଯାଉ, ବିବେକ ବିକ୍ରି ହୋଇ ନ ଯାଉ। ମୋ ପାଖରେ କିଛି ବୟସ୍କ ମଉସା ଅଛନ୍ତି, ଆଉ କିଛି ଭାଇ ମଧ୍ୟ ଅଛନ୍ତି। ତାଙ୍କର ଯେଉଁ ଜନଜାତି ପରମ୍ପରା କ'ଣ, ସଂସ୍କୃତି କ'ଣ, ସେ ବିଷୟରେ ପଚାରି ବୁଝିବା ତାଙ୍କୁ। କେମିତି କ'ଣ ତୁମର ପରମ୍ପରା, କ'ଣ ସଂସ୍କୃତି, କ'ଣ ଆମର ଫର୍ଜା ଆଦି ବାରେଙ୍ଗା ଫର୍ଜା ବୋଲି କହନ୍ତି। ଆମର ଏଠି ଖାଲି ଫର୍ଜା ଲୋକ ଆକା ଅଛୁ। ଆମ ଫର୍ଜା ଲୋକ ଅଛି ବାର ଆମର ପୂର୍ବ ପୁରୁଷ ଆନି ଦାଦି ବେଲେ ଆନି ଆମର ଗୋଟେ ପରମ୍ପରା ଅନୁସାରେ ଆଦିବାସୀ ଅନୁସାରେ ଗୋଟେ ଶିକ୍ଷାଗତ କରି କରି ଆମର ଆନିଦାଦି ମାନଙ୍କୁ ଗାଲାଇ ସେ ଅନୁସାରେ ବାର ମାସକେ ବାରଟା ପରବ କଲୁନି। ପ୍ରଥମ ପରବ ଆଷାଢ଼ ମାସେ ରଥ ଜିକିଲେ ଗୋଟେ ଆଷାଢ଼ ପରବ ବୋଲି ପ୍ରଥମ ପରବ ସେଟା ଏକା। ତାର ପଛରେ ହେଲା ବନ୍ଧାପନ ପରବ ବୋଲି କରି ଅଗଷ୍ଟ ମାସରେ କରବା। ଆଜ୍ଞା, ବନ୍ଧାପନ ପରବ ତ ଯେଉଁ ଆପଣଙ୍କର ରହିଛି, ଏଇ ଯେଉଁ ବନ୍ଧାପନ ପରବରେ କ'ଣ କ'ଣ ହୁଏ ଆଉ କୋଉ ମାସରେ ହୁଏ, କାହିଁକି ହୁଏ ବନ୍ଧାପନ ପରବ? ବନ୍ଧାପନ ମାସରେ ହୁଏ। ବନ୍ଧାପନ ପରବ ଶୁକ୍ରବାର ଦିନେ କରିବେ, ନାହିଁ ତ ସୋମବାର ଦିନେ କରିବେ। ଆଚ୍ଛା, ନାଇଁ ଶୁକ୍ରବାର ଦିନେ କରିବେ। ଶୁକ୍ରବାର ଦିନେ କଲେ ଶନିବାର ଦିନ ଗାଡ଼ିଫଙ୍ଗ କରିବେ, ବଙ୍ଗରା ମାରିବେ, ଆଉ ଶନିବାର ଦିନ ଆମର ଆଦିବାସୀ ହିସାବରୁ ସେ କ'ଣ କ'ଣ କରିବେ, ସେ ଆର୍ଟ ଗାଡ଼ିବେ ଆରି ଚାଷ ମନକେ ଏମିତି ଧାନ ପଦାରେ ମଣ୍ଡିଆ ପଦାରେ ନେଇକରି ସେ କ'ଣ ଡାଲ ଗାଡ଼ିବେ, ଆର୍ଟ ଗାଡ଼ିବେ, ଏମିତି କରି ଚାରି ଦିନ ଦୋଷ କରିବେ। ଶୁକ୍ରବାର, ଶନିବାର, ରବିବାର, ସୋମବାର ଦିନେ ଦୋଷ ଛିଡ଼ିବ। ଆମର ପରମ୍ପରାରୁ ଚାଲିଛି, ଯେମିତି ଆମର ସମସ୍ତଙ୍କର ଥାଏ ମୁଖ୍ୟ ପର୍ବ ସବୁ ଥାଏ। ଯେମିତି ଯଦି କହିବା ପଶ୍ଚିମ ଓଡ଼ିଶା ଆଡ଼କୁ ଯିବା ଯେମିତି ନୂଆଖାଇ ଥାଏ, ଯଦି ପୂର୍ବ ଓଡ଼ିଶା ଆଡ଼କୁ ଆମେ ଯିବା ଯଦି ତାଙ୍କର ସେମିତି ରଜ ପର୍ବ ଥାଏ, ଏମିତି ଆପଣମାନଙ୍କର ମୁଖ୍ୟ ପର୍ବ କ'ଣ? ଆମର ମୁଖ୍ୟ ପର୍ବ ପୌଷ ପର୍ବ। ପୌଷ ପର୍ବ, ଆଚ୍ଛା ଏଇ ପୌଷ ପର୍ବରେ କ'ଣ କ'ଣ କରିଥାଉ? ପୌଷ ପର୍ବରେ ଖେଚିଡ଼ି ଖାନ୍ଦା ସିଝାଇବେ, ଇଏ ଆମର ଡଙ୍ଗର କନ୍ଦା, ଡଙ୍ଗର କନ୍ଦା ସିଝାଇକିରି ଓଳାଇବେ ଗୋରୁକୁ, ଓଳାଇକିରି ସେଟା ପୂଜା କରିବେ। ଆଉ ତାପରେ ବୁଡ଼ିଆ ମାଗିବେ, ପୂଜା ସରିଲା ପରେ କ'ଣ ମାଗିବେ? ବୁଡ଼ିଆ, ବୁଡ଼ିଆ, ବୁଡ଼ିଆ ମାନେ କ'ଣ? ଚାଉଳ ମାଗିବେ, ଇଏ କରିବେ। ଆଚ୍ଛା, ଭୋଜି ପାଇଁ? ଆଚ୍ଛା ଭାଇ, ଯେମିତି ଆମେ କହୁ ମୁଖ୍ୟ ପର୍ବ କଥା କହୁଥିଲେ, ଆପଣମାନଙ୍କର ଯେମିତି ମୁଖ୍ୟ ପର୍ବ ବି ହେଉଛି, ତ ଯଦି କହିବା ଯେଉଁ ବାହାଘର, ବ୍ରତଘର, ଏସବୁ ଜିନିଷ କେମିତି ହେଇଥାଏ, ଟିକେ ଅଲଗା ରହିଥାଏ, ଯେମିତି ଆଦିବାସୀ ଜନଜାତିମାନଙ୍କର ଟିକେ ଅଲଗା ରହିଥାଏ, ଆପଣମାନଙ୍କର କେମିତି ରହିଥାଏ? ରଜ ସଂକ୍ରାନ୍ତି ପର୍ବ ବୋଲି କରି ଗୋଟେ ସେଇଟା ବଡ଼ ପର୍ବ, ଜ୍ୟେଷ୍ଠ ମାସେ ସବୁ ପର୍ବପର୍ବାଣି। ଯେମିତି ଗାଁର ଗୋଟେ ଇଷ୍ଟ ଦେବୀ ଥାଏ, ସେମିତି ଆପଣଙ୍କ ଗାଁର ଇଷ୍ଟ ଦେବୀ କିଏ? ନିଶାନି ମୁଣ୍ଡା କହେ, ଆମେ ପୂଜା କଲୁ ନିଆ। ଆଚ୍ଛା, ନିଶାନି ମୁଣ୍ଡା ପୂଜା କରି ସେ ବର୍ଷ ଚୈତ ପର୍ବ ବୋଲି କହିବା ଦିଦି, ସେଟା ସେଟା ପର୍ବ କରି ଆମେ ବେଟକେ ଯିବୁ। ବେଟକେ ଯାଇ ଖାଇଟା ମିଳିଲେ ମିଶି ସେଟା ମାରବାର, ଆଣବାର, ଆର୍ ନାଚ କରବାର, ଡେମସା କରବାର, ଯେତକି ହେଲେ ମିଶା ତେ ସାରଟା କରୁନି ଆର ଆମର ଦେଶୀ ଦେବର ହିସାବରେ। ଆଚ୍ଛା, ତ କ'ଣ ତମେ ଯେଉଁ ତମର ନିଜର ଇଷ୍ଟ ଦେବା ଦେବୀ ଯେଉଁମାନେ ରହିଥାଉ, କେଉଁ ମାସରେ ପୂଜା କରିଥାଉ, ମାନେ ଚୈତ୍ର ମାସରେ ପୂଜା କର, କେମିତି କ'ଣ କର, ସକାଳୁ ସଞ୍ଜ ଯାଏ କ'ଣ କ'ଣ ନୀତି, କ'ଣ କ'ଣ ଥାଏ ସବୁ ନୀତି? ବୋଲେ ସେଠି କୁକୁଡ଼ା ଖାଇବାର ଖାଟଲାଇନି, କ'ଣଟା ନଡ଼ିଆ ବଙ୍ଗାଲ ବଙ୍ଗାଲାଇନି, ସେମିତି କଲାଇନି ଆର ମାତ୍ର ଚୈତ୍ର ମାସେ କେତେ ଡେମସା କଲାଇନି, ଜନ୍ତ ଜିଆଦାନି ମାରିକରି। ଆଚ୍ଛା, ତମର ଯେମିତି ଢେମସା ନାଚ ଅଛି, ଢେମସା ନାଚ କେଉଁ କେଉଁ ପର୍ବ, ସବୁ ପର୍ବପର୍ବାଣିରେ ଢେମସା ନାଚ ହୋଇଥାଏ ନା ଖାଲି ଚୈତ୍ର ମାସରେ ତମର ଯେଉଁ ପୂଜା ହୋଇଥାଏ ସେଇ ମାସରେ ହୋଇଥାଏ, କେବେ ସବୁ କେବେ ଢେମସା କେବେ କେବେ ହୋଇଥାଏ? ଢେମସା ଚୈତ୍ର ମାସରେ ସବୁ ଭାଇ ମାନେ ବାପା ମାନେ ବୁଢ଼ା ବୁଢ଼ୀ ଯେତେ ସବୁ ବେଣ୍ଟ ଦେଇଯିବେ, ଡଙ୍ଗରେ ବେଣ୍ଟକୁ ଗଲେ ହେଲେ ରହିଲା ମା ମାନେ ଗାଁରେ ସେ ଡାବୁ ଟାମକୁ ବଜାଇ କରି ନାଚ କରିବେ, ଦିନ ଯାକ ତାଙ୍କର ଗପ ଗପାଣି କରିବେ। ସେଆଡ଼ୁ ଆଇଲେ ଆରି ନାଚ ହବ ବୈଶାଖ ମାସରେ, ଲିଆକିଆ ମାଣ୍ଡୁକିଆ ବୋଲି ଆମର ଦେଶୀ ହିସାବରେ ସବୁ ଚାଲୁଛି, ସେ ଲିଆକିଆ ମାଣ୍ଡୁକିଆରେ ସବୁ ନାଚିବେ, ପୁରା ନାଚ କରିବେ, ଏମିତି ଶାରଦା କରିବେ, ଲାଷ୍ଟ ବୋଲି କରି ବୈଶାଖ ମାସରେ ସେ ନାଚପାଚ କରିବେ, ଜୀବଣୀକୁ ଡାକିବେ,
ପରମ୍ପରାରୁ ଏମିତି ଆସୁଛି ସେମିତି ଆଉ ଆଜି ପର୍ଯ୍ୟନ୍ତ ଢେମସା ନାଚ ହୁଏ। ଆଜ୍ଞା, ସରକାରୀ ସ୍ତରରେ ଏଇ ଯେଉଁ ଆଦିବାସୀ ଜନଜାତିମାନେ ରହିଛନ୍ତି, ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି, ତାଙ୍କର ବାଦ୍ୟ ଏସବୁ ଲୋପ ନ ପାଇଯାଉ ବୋଲି ସରକାରୀ ସ୍ତରରେ ଅନେକ ସାହାଯ୍ୟ ଦିଆଯାଏ, ଆପଣଙ୍କୁ ସେମିତି କିଛି ପ୍ରୋତ୍ସାହନ ମିଳିଛି କି ବର୍ତ୍ତମାନ ପର୍ଯ୍ୟନ୍ତ? ଏବେ ଏବର ପିଲାମାନେ ଝିଅମାନେ ମିଶା ଆର ସେ ଆଗର ନାଚ ଚୈତ ମାସରେ ସାଙ୍କଡ଼ି ଖେଳବାର ବୋଲି ସେମିତି ଦୁଇ ଚାରିଟା ଡାପୁ ଟାମ କରି ହଉ ରାତି ଦିନ ଯାକ ସବୁ ନାଚୁଥିଲେ ବାଜାଉଥିଲେ, ଏବେ ଆଉ ନାହିଁ। ଏବେ କାଲି ଟିଭି ସିନେମା ମୋବାଇଲ ଏଆଡ଼କୁ ଗତି ଗଲା। ଆଚ୍ଛା, ତ ଆପଣ ଚାହାନ୍ତିନି କେବେ କି ଯେଉଁ ଆମର ନୃତ୍ୟ ପରମ୍ପରା ବାଦ୍ୟ ଏସବୁ ରହିଛି ପୁଣି ଥରେ ଲୋକଲୋଚନକୁ ଆସୁ, ସରକାରୀ ସ୍ତରରେ ଏହାକୁ ପ୍ରୋତ୍ସାହନ ମିଳୁ, ସେମିତି ଚାହାନ୍ତିନି କେବେ? ଚାହୁଁଛନ୍ତି। ଏବେ କିଏ ଗୋଟେ କିଛି କିଛି ଗାଁରେ କିଛି କିଛି ବଜାଉଛନ୍ତି, ଆଉ କେତେଟା ଗାଁରେ ତ ଛାଡ଼ିଦେଲେ ସେ ଯାକ ନାଚିବାଟା ଆରି ଗୀତ କହିବାଟା। ବୁଢ଼ିଆ ମାଙ୍ଗ ପୁଷ ମାସରେ ବୁଢ଼ିଆ ମାଙ୍ଗର ବୋଲି ସବୁ ମାଆ ଭଉଣୀ ଏମିତି ସବୁ ଆମେ ବି ନାଚୁଥିଲୁ, ଏମିତି କିଏ ବାଇଦ ମାରିବେ, କିଏ କ'ଣ ଢୋଲକି ମାରିବେ, କିଏ ପଚା ତଡ଼ି ତାରଲା ଦାରିବେ, ଏମିତି ସବୁ ଯାକ ଗପ ଗପାଣି କରି କାଲି କେଲ କହୁତ କରି ଖୁସି ବସି କରି ଏମିତି ତ କରିବେ ଆଉ। ଏବେ ସେ ପରମ୍ପରା ଯାକ ସବୁ ଛାଡ଼ିଦେଲେନି ଦିଦି। ଯାହା ଶୁଣୁଥିଲେ ପରମ୍ପରା ଗୁଡ଼ିକ ଧୀରେ ଧୀରେ ହଜିଯାଉଛି, ତଥାପି ବି ଢେମସା ନାଚ ଯେଉଁ ରହିଛି ଆଜି ବି ଲୋକେ ତାକୁ ପସନ୍ଦ କରନ୍ତି, ତାର ବାଦ୍ୟ, ତାର ନାଚ, ତାର ପୋଷାକ ପତ୍ର ଏସବୁକୁ ଲୋକେ ବହୁତ ପସନ୍ଦ କରନ୍ତି, ଦେଶ ବାହାରେ ଲୋକେ ଏହାକୁ ଅଧିକରୁ ଅଧିକ ଦେଖିବା ପାଇଁ ପସନ୍ଦ କରନ୍ତି। ତେବେ ଚାଲନ୍ତୁ ଯିବା ଢେମସା ଦେଖିବା।